ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳ ଆରମ୍ଭ ହେଲା ଭାଇ, ସୁନ୍ଦର ସୁନ୍ଦର ପୁରା ଗଛପତ୍ର ଦେଖି, ପାଗ ପୁରା ଅଲଗା ପ୍ରକାର। ତ ଯୋଶୀକି ଗୁଡ୍ ମର୍ଣ୍ଣିଂ କହିକି ମୁଁ ବାହାରି ଗଲି ସିଧା ଗାଡ଼ି ଆମର ଧରିକି, ନୂଆ ଗାଡ଼ି। କୋଉଠି କହିଲା? ମାଛ ମାର୍କେଟ। ତ ଭାଇ, ଆଜି ଶ୍ରାବଣ ମାସ ଚାଲିଛି, ଲୋକ ଏତେ ଗହଳି ଭାଇ, କୁହନି। ମାଛ ମାର୍କେଟ ପୁରା ହେଭି ଗହଳି ଲୋକଙ୍କର। ଶ୍ରାବଣ ମାସ, ଯେଉଁ ମାସ ମାଛ ଖାଇବା ଦରକାର। ତ ମୁଁ ଯାଇଥିଲି ଖୋଜିବାକୁ ଗୋଟେ ଛୋଟିଆ ପ୍ରକାର ମାଛ। ଭାବିଲି ଶସ୍ତାରେ ମିଳିଯିବ। ଭାଇ, ଶସ୍ତାରେ ମିଳିବ ଏଇ ଛୋଟ ମାଛ ଭାଇ, ହେଉଛି କେତେ ଗଲା? 250କୁ 90 ଟଙ୍କା। ମୋ ମୁଣ୍ଡ ଖରାପ ହେଇଛି। ତଥାପି କ'ଣ କଲେ, ଧରିକି ଆସିଲି ଘରକୁ। ଇଚ୍ଛା ତ ହେଇଛି ଖାଇବାକୁ, ଧରିକି ଆସିଲି ଘରକୁ। ତା ସହିତ ଟିକେ ଆଳୁ ପରଟା ନେଇଆଇଲି ଘରୁ। ସେ ଆଳୁ ପରଟା ବି ଖାଇବାକୁ ଟିକେ ଇଚ୍ଛା ହେଉଥିଲା। ଆଳୁ ପରଟା ନେଇ ଆସିଲି। ବୋଉ କହିଥିଲେ ଲେମ୍ବୁ ଟିକେ ଆଣିବୁ, ଲଙ୍କା ଟିକେ ଆଣିବୁ। ତ ଲେମ୍ବୁ ଲଙ୍କା ବି ଧରିକି ଆସିଲି। ଆସିଲା ବେଳେ ଭାଇ, ପାଗ ଦେଖ କେମିତି ଦେଖାଯାଉଛି, ଅଲଗା ପ୍ରକାର ଲାଗୁଛି। ପାଗ ଦେଖି ଘରେ ଆସି ପହଞ୍ଚିଗଲି। ଆସୁ ଆସୁ ଭାଇ ପ୍ରବଳ ଖରା, ସାଂଘାତିକ ଖରା, ଯଦି କେଳ ଜୋର ଖରା। ବୋଉ ତା କାମରେ ବ୍ୟସ୍ତ। ମାଛ ସବୁ ଆଣିଥିଲି, 150 ଥିଲା। ଜୁସି ଖୋଜିଲା, ଯାଇ ଖଟରେ ଲୁଚିକି ଶୋଇଛି। ଆମେ ସବୁ ଖାଇସାରିଲୁ। ଜୁସି ଖାଇକି ସଇଲା। ଗାଁର ଦୃଶ୍ୟ ଦେଖିକି ଭାଇ